ପାରାଦ୍ୱୀପ ଏରସମା ଶିଳ୍ପାଞ୍ଚ ଶ୍ରମିକ ସଂଘ ପକ୍ଷରୁ ପାରାଦ୍ୱୀପ ରିଫାଇନେରୀ ରହିଛି। ରିଫାଇନେରୀ ଗେଟ୍ ସମ୍ମୁଖରେ ଧାରଣା ଦିଆଯାଇଛି, ଭୀଷଣ ଧାରଣା ଦିଆଯାଇଛି, ତାଙ୍କର ଗଣଧାରଣ ଦିଆଯାଇଛି, ତାଙ୍କର କି ନ୍ୟାୟ ଦାବି ପାଇଁ ଆଇଓସିଏଲ ପତ୍ର ପଠାଇଛୁ, କିନ୍ତୁ ଯେହେତୁ ସେ ତାଙ୍କର କାର୍ଯ୍ୟ ଦାବି ଗ୍ରହଣ କଲେନି, ସେଥିପାଇଁ ବିଫଳ ଧାରଣା ଦେଇଛନ୍ତି। ଆମେ ସିଧା କ'ଣ ଯିବା, ସେଇ ଧାରଣା ସାମିଲ ହୋଇଛନ୍ତି ପାରାଦ୍ୱୀପର ଶ୍ରମିକ ନେତା ବାପି ସରକେଲ। ବାପି ସରକେଲଙ୍କୁ ସିଧା ଆମର ପ୍ରତ୍ୟେକ 3 ବର୍ଷକୁ ଆଇଓସିଏଲ ମ୍ୟାନେଜମେଣ୍ଟ ସହିତ ଏକ ଚୁକ୍ତିନାମା ହୁଏ, ଯେଉଁଟାକି ସେଟେଲମେଣ୍ଟ କୁହାଯାଏ। ଗତ 3 ବର୍ଷ ତଳେ ହେଇଥିଲା, 4 ବର୍ଷ ତଳେ ଫେବୃଆରୀ ମାସରୁ ଆମର ସେଟେଲମେଣ୍ଟ ସରିଯାଇଛି। ଫେବୃଆରୀ ମାସରୁ ପ୍ରାୟ 4-5 ଥର ଆମର ନେଗୋସିଏସନ୍ ହେଇସାରିଛି ଆଇଓସିଏଲ ମ୍ୟାନେଜମେଣ୍ଟ ସହିତ, କୌଣସି ନିଷ୍ପତ୍ତିରେ ସେ ପହଞ୍ଚି ପାରୁନାହାନ୍ତି। ଆଜି ବର୍ଷେ ହେବାକୁ ଗଲାଣି, ତ ସେଇପାଇଁ ଆଜି ଆମେ ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲେଇଛୁ। ଆମେ 5,000 ଟଙ୍କା ଡିମାଣ୍ଡ କରିଛୁ ଯେ ଶ୍ରମିକ ଭାଇମାନଙ୍କ ପାଇଁ ଦରମା ବଢ଼ାଇବା ପାଇଁ। ନେଗୋସିଏସନ୍ ଚାଲିଛି, କିନ୍ତୁ ନେଗୋସିଏସନ୍ କୌଣସି ସାରାଂଶ ବାହାରି ପାରୁନାହିଁ, ଡିଲେ କରିକରି ମ୍ୟାନେଜମେଣ୍ଟ ଚାଲିଛି। ତ ସେଇପାଇଁ ଆଜି 6 ତାରିଖ 2022 ଡିସେମ୍ବର ମାସରୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛୁ, ଏବଂ ଯେତେ ପର୍ଯ୍ୟନ୍ତ ଆଇଓସିଏଲ୍ ମ୍ୟାନେଜମେଣ୍ଟ ଏ ବିଷୟରେ ଗୋଟେ ନିଷ୍ପତ୍ତି ନ ନେବ ସେତେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ବାପିସକାଲ କହୁଥିଲେ ଯେ କି ପ୍ରଶାସନକୁ ଆଇଓସିଏଲ୍ ପ୍ରଶାସନକୁ ଦେଇଛନ୍ତି ଦାବିପତ୍ର, କିନ୍ତୁ ଦାବିପତ୍ର ଯେହେତୁ ମାନିଲେ ନାହିଁ, ସେଥିପାଇଁ ସେ ଯେଉଁ ଧାରଣା ସୁବିଧା ମିଳିଲାନି। ପ୍ଲସ୍ ଆମେ ସଂଖ୍ୟା ବେଶୀ ନ 60 ଟଙ୍କା ତାଙ୍କର ଯେଉଁ ଦାବି ରହିଛି ଠିକ୍ କାର୍ଯ୍ୟ ଦରମା ମିଳୁନି, ତାର ବୃଦ୍ଧି କରାଯାଉନି, ଏବଂ ଯେଉଁ କ୍ୟାଣ୍ଟିନ୍ ରହିଛି ସେମାନେ ମଧ୍ୟ ଖାଦ୍ୟ ଠିକ୍ ଦିଆଯାଉନି, ସେମାନେ ସେଥିପାଇଁ ଧାରଣା ବସିଲେ ଆଉ ଅଛନ୍ତି କ'ଣ କହିବେ କ'ଣ କହିବୁ ଭାରି ଦୁଃଖର କଥା। କିନ୍ତୁ ଆମର ପିଲା କିଛି ପାଠ ପଢ଼ିବା କି ଆମର ଚଳିବା କାହିଁ କିଛି ଆମେ ଜାଣିପାରୁନୁ, କାହିଁ ଆମର ହେଉନି ଆମର। କିନ୍ତୁ ଆଜି ଆମେ ବସିବାର ମୁଖ୍ୟ କାରଣ ହେଉଛି ଆଇସିଏଲ୍ ମ୍ୟାନେଜମେଣ୍ଟ ଖେଳ ଚଳେ, ଖେଳ ହେଉଛି ଆମ ସହିତ, ମାନେ ମଣିଷ ନୁହନ୍ତି, ଶ୍ରମିକ ନୁହନ୍ତି, ଏମାନେ ମାନେ ଗୋଟେ ଖେଳଣା କଣ୍ଢେଇ ଭାବିକିରି ମ୍ୟାନେଜମେଣ୍ଟ ଆମ ସହିତ ଇଏ ସବୁ ନାଟକ ଯାଇ କରୁଛି। କିନ୍ତୁ ଆମର ଯେଉଁ ଦରଦାମ ହେଲାଣି, ଆମ ପିଲା ଛୁଆଙ୍କୁ ପାଠ ପଢ଼ିବା ପାଇଁ ଆମେ ଗୋଟେ ମାନେ ଆଜିକା ଡେଟ୍ରେ ଆଉ କ'ଣ କହିବୁ, ମାନେ ଭଲସେ ଗୋଟେ ଆମେ ଖାଇପାରୁନାହିଁ, ଇଏ ହେଉଛି କଥା। ତେଣୁକରି ଆମର ଆଜିକି ଯଦି 6-7 ହଜାର ଟଙ୍କା ଆମର ବର୍ଦ୍ଧିତ ଦରମା ନ ଆସେ, ତାହେଲେ ଆମ ପିଲା ଛୁଆଙ୍କୁ ଆମେ ମଣିଷ କରିପାରିବୁ, ଆମ ମଣିଷ ତ ଅଙ୍ଗା। ଶ୍ରମିକ ମୁହଁରେ ଗୋଟିଏ କଥା ଯେ କି ତାର ଦରମା ବୃଦ୍ଧି କରାଯାଉନି, ଆଜି ସେଥିପାଇଁ ସେମାନଙ୍କର ସମସ୍ୟା ବୃଦ୍ଧି। ମହିଳାମାନେ ଅଛନ୍ତି, ମହିଳାମାନେ ଗୋଟେ ପ୍ରତିନିଧି ପଚାରି ବୁଝିବା କ'ଣ କହିଛି, ଆମେ ତ ବହୁତ ଦୁଃଖରେ ଅଛୁ। ଆମେ ବିଗତ 8-9 ବର୍ଷ ହେଲା କାମ କରିଆସୁ, କିନ୍ତୁ ଆମର ଦୁଃଖ ମ୍ୟାନେଜମେଣ୍ଟ କ'ଣ, କମ୍ପାନୀ କ'ଣ, ଆଇସିଏଲ୍ କିଛି ଶୁଣୁ, ଅଲଗା ଅଲଗା ପ୍ଲାଣ୍ଟ ମାନଙ୍କରେ ଦେଖ ତାଙ୍କ ଦର ମାନେ ହୁଁ ବଢ଼ିଥାଏ, ତାଙ୍କ ପିଲାମାନେ ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି, ଯେଉଁ ଖାଦ୍ୟ ଖାଉଛନ୍ତି, ଆମର ସେଠି କିଛି ପାଉନାହାନ୍ତି ପିଲାମାନେ। ଆମେ ବାଧ୍ୟ ହେଇକିରି ଏ ରାଜରାସ୍ତାକୁ ଓହ୍ଲେଇଛୁ, ଅନଶନରେ ବସିଛୁ, ଆମେ ତ ନିଜ ପେଟ ପଡ଼ିଯାଉଛୁ। ଆମେ ତାଙ୍କୁ ଆମକୁ ବିହେଭ୍ ତାଙ୍କର କୁକୁରମାନଙ୍କର ବିହେଭ୍, ଆମେ ଯେତେ ଖାଇବାକୁ ପାଉନଥିବୁ ତାଙ୍କ ପାଖରେ ଖଟୁଥିବୁ, ସେମାନେ ଆମକୁ କୁକୁରମାନଙ୍କ ପାଇଁ ବ୍ୟବହାର କରୁଛନ୍ତି, ଆମେ ପଇବାକୁ ବି କାନ୍ଦ ମାରୁଛୁ, ଆମେ ଯେତେ ବିପଦ ମାନେ ବହୁତ ବାଧା ବିଘ୍ନ ନେଇକି ଆମେ ଖଟୁଛୁ। ଆମେ ଯେତେ ଆମ ପିଲାମାନଙ୍କୁ ଟେଣ୍ଡର ହେବ, ପିଲାମାନଙ୍କୁ ଏ ପିଲାମାନେ ବସେଇ ଦିଅ, ନୂଆ ପିଲାମାନଙ୍କୁ କିଛି ଲାଞ୍ଚ ନେଇକିରି ଆସିଲା ତାର ପିଲାମାନଙ୍କୁ ପୁରେଇ ଯାଉଛି, ସେଥିରେ ବି ଆମେ ସେଟା ଅବଜେକ୍ସନ୍ କରୁ, ଏକ ତାକୁ ହଟା, ଏ ତାକୁ ବସେଇ ଦିଅ 15 ଦିନ, ତାକୁ ଗେଟ୍ ବନ୍ଦ କରିଦିଅ, କାରଣ ଆମେ ବହୁତ ଦୁଃଖରେ ଅଛୁ। ଆମେ କାନ୍ଦୁଛୁ ବି ବହୁତ ଆସିକିରି, କିନ୍ତୁ ନକଲେ ଆମ ପିଲା ଛୁଆ ଖାଇବା ପାଇବେନି। ଯେଉଁ ସ୍କୁଲରେ ପାଠ ପଢ଼ାଉଛୁ ସେ ସ୍କୁଲରେ ପାଠ ପଢ଼ା ଯେଉଁମାନଙ୍କର 10,000 ଟଙ୍କା ପିଲା ପେମେଣ୍ଟ କରି ଦେଇପାରୁଛି, ଆମେ 1,000 ଟଙ୍କା ଦରମା ତ କମ୍, ଆଜିକାଲି ଆଳୁ ଦର ହେଲାଣି 40-50, ଆମକୁ ଦେଲା ଆଳୁ ଦେଉଛନ୍ତି 5 ଟଙ୍କାର ମୂଲ୍ୟ ବି ଆମେ ଆଳୁ ଖରିଦେଲା ପାଇଁ ଆମ ପାଖରେ ଅକାତ ନାହିଁ।
କିନ୍ତୁ ଆମେ ପେଟ ଭୋକଙ୍କ ତୁଣ୍ଡ ମାରି ଉପାସ ଭୋଗେ ପଡ଼ିଛୁ ଆଜି ରାଜରାସ୍ତାରେ। ଯଦି ସେ ଆମ ରାସ୍ତା କିଛି କିଛି ନ ନ ମାନିବେ ଆମ ପିଲା ଛୁଆ ନେଇ ଆମେ ଉପବାସ ପଡ଼ିପାରିବୁ ଆଉ କ'ଣ କିଏ ଶୁଣିଥିଲେ। ଶ୍ରମିକ ମହିଳାମାନେ ମଧ୍ୟ କହୁଥିଲେ ଯେହେତୁ ଏଠାରେ ଦୀର୍ଘ ଦିନ ଧରି କାମ କରୁଛନ୍ତି କିନ୍ତୁ କମ୍ପାନୀ ଶ୍ରମିକମାନଙ୍କ ଯେଉଁ ମରଣ ନିସ୍ତି କରିକି ତାଙ୍କର ଯେଉଁ ଦାବି ରହିଛି ତାଙ୍କ ଦାବି ପୂରଣ କରୁନାହାନ୍ତି ତାହାକୁ ନେଇ ସଂଗଠନ ପକ୍ଷରୁ ବିଶାଳ କରି ଯେଉଁ ଦିଆଯାଇଛି ଏଇ ଗଣଧାରଣା ଯେପର୍ଯ୍ୟନ୍ତ ଆଇଓସିଏଲ୍ କମ୍ପାନୀ କର୍ତ୍ତୃପକ୍ଷ ତାଙ୍କର ଦାବି ମାନି ନ ନେଇଛନ୍ତି ସେପର୍ଯ୍ୟନ୍ତ ଏଇ ଧାରଣା ଚାଲି ରହିବ। ପାରାଦୀପରୁ ମନୋଜ ସାହୁ, ଫୋକସ୍ ପ୍ଲସ୍।